ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତରେ ଏକ ଏମିତି ମନ୍ଦିର ଅଛି, ଯାହା ସୂର୍ଯ୍ୟଙ୍କ ରଥ ଆକାରରେ ତିଆରି, ଯେଉଁଠି ପଥର ଘଡ଼ି ସମୟ କହେ ଏବଂ ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ସମ୍ପୂର୍ଣ୍ଣ ବୁଝିପାରିନାହିଁ? ଆଜି ଆମେ କଥା ହେବା ଓଡ଼ିଶାର ଗର୍ବ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ। କୋଣାର୍କ ସୂର୍ଯ୍ୟ ମନ୍ଦିର 13ଶ ଶତାବ୍ଦୀରେ ଗଙ୍ଗବଂଶର ଶକ୍ତିଶାଳୀ ରାଜା ନରସିଂହ ଦେବ ପ୍ରଥମଙ୍କର ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗ କରାଯାଇଥିଲା ଏବଂ ଏହାକୁ କଳିଙ୍ଗ ଶୈଳୀରେ ସର୍ବଶ୍ରେଷ୍ଠ ନମୁନା ବୋଲି ଧରାଯାଏ। କୁହାଯାଏ, ମନ୍ଦିର ତିଆରି ପାଇଁ ପ୍ରାୟ 12 ବର୍ଷ ସମୟ ଲାଗିଥିଲା ଏବଂ 1200ରୁ ଅଧିକ କଳାକାରମାନେ କାମ କରିଥିଲେ। ଏହି ମନ୍ଦିରକୁ ସୂର୍ଯ୍ୟଙ୍କ ରଥ ଭାବେ ନିର୍ମାଣ କରାଯାଇଥିଲା। ଏଥିରେ ଅଛି 24ଟି ପଥର ଚକ୍ର, ସାତଟି ଘୋଡ଼ା। ଏହି 24ଟି ଚକ୍ର ଦିନର ଘଣ୍ଟା ଓ ମିନିଟ୍ ସଠିକ୍ ଭାବେ କହିପାରେ। ଆଜି ମଧ୍ୟ ପର୍ଯ୍ୟଟକମାନେ ଏହି ପଥର ଚକ୍ରରୁ ସମୟ ଜାଣିପାରନ୍ତି। ଭାବନ୍ତୁ, 1200 ବର୍ଷ ପୂର୍ବେ ଲୋକମାନେ ଏତେ ଉନ୍ନତ ବିଜ୍ଞାନ ଜାଣିଥିଲେ। କୋଣାର୍କ ମନ୍ଦିର ସହ ସବୁଠୁ ଲୋକପ୍ରିୟ ରହସ୍ୟ ହେଉଛି ଚୁମ୍ବକ ପଥରର କାହାଣୀ। କୁହାଯାଏ, ମନ୍ଦିରର ଶୀର୍ଷରେ ଏକ ବିଶାଳ ଚୁମ୍ବକ ପଥର ଥିଲା, ଯାହାର ପ୍ରଭାବରେ ଜାହାଜର କମ୍ପାସ କାମ କରୁନଥିଲା। ଏହି କାରଣରୁ ସମୁଦ୍ର ପଥରେ ଯାଉଥିବା ଜାହାଜ ଦିଗଭ୍ରମିତ ହେଉଥିଲେ ବୋଲି ଲୋକ କଥାରେ କୁହାଯାଏ। ଆଜି ଯେଉଁ କୋଣାର୍କ ମନ୍ଦିର ଆମେ ଦେଖୁଛୁ, ତାହା ସମ୍ପୂର୍ଣ୍ଣ ନୁହେଁ। ଇତିହାସକାରକମାନଙ୍କ ମତରେ ବିଦେଶୀ ଆକ୍ରମଣ, ସମୁଦ୍ର ବାତ୍ୟା, ଚୁମ୍ବକ ପଥର ହଟାଯିବା, ଏହିସବୁ କାରଣରୁ ମନ୍ଦିରର ମୁଖ୍ୟ ଅଂଶ ଧ୍ୱଂସ ହୋଇଯାଇଥିଲା। ତଥାପି ଯେତେ ଭାଙ୍ଗିଗଲେ ମଧ୍ୟ ଏହାର କଳା ଓ ଶୈଳୀ ଆଜି ମଧ୍ୟ ଅଦ୍ଭୁତ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 1984 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ ଘୋଷିତ କରାଯାଇଛି। ଏହା କେବଳ ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତର ଗର୍ବ। ବନ୍ଧୁମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଆମ ପୂର୍ବଜଙ୍କ ବୁଦ୍ଧି, କଳା ଓ ବିଜ୍ଞାନର ପ୍ରମାଣ। ଆପଣମାନେ ଯଦି ଏଭଳି ଇତିହାସ ଓ ରହସ୍ୟ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।